ଆଜି ଆମେ ଆପଣଙ୍କୁ ଜ୍ୟୋତିଷ ଶାସ୍ତ୍ରର ସେଇ 4ଟି ଭାଗ୍ୟଶାଳୀ ରାଶି ବିଷୟରେ କହିବାକୁ ଯାଉଛୁ। ସେମାନଙ୍କ କୁଣ୍ଡଳୀରେ ଭଗବାନ ବିଷ୍ଣୁ ସାରା ଜୀବନ ପାଇଁ ସୁଖ ଲେଖିଛନ୍ତି। ବର୍ତ୍ତମାନ ଏହି ରାଶିର ଜାତକରେ କଦାପି ଦୁଃଖ ମୁହୂର୍ତ୍ତ ଆସିବ ନାହିଁ। ଭଗବାନ ବିଷ୍ଣୁଙ୍କ କୃପାରୁ ଏମାନଙ୍କର ଧନର ଭଣ୍ଡାର ପରିପୂର୍ଣ୍ଣ ହେବ। ଆସନ୍ତୁ ଜାଣିବା ଏହି 4ଟି ଭାଗ୍ୟଶାଳୀ ରାଶି ବିଷୟରେ। ଅଫିସର ଉଚ୍ଚ ଅଧିକାରୀମାନଙ୍କ ଠାରୁ ପଦୋନ୍ନତି ମିଳିବା ଦ୍ୱାରା ଆପଣଙ୍କ ଆତ୍ମବିଶ୍ୱାସ ବଢ଼ିପାରିବ। ବ୍ୟବସାୟୀମାନଙ୍କୁ ବ୍ୟବସାୟ ଓ ଆୟର ବୃଦ୍ଧି ହେବାର ଯୋଗ ରହିଛି। ଘରୋଇ ଜୀବନ ଆନନ୍ଦପୂର୍ଣ୍ଣ ଏବଂ ସୁଖମୟ ରହିବ। କର୍ମକ୍ଷେତ୍ରରେ ପଦୋନ୍ନତି କିମ୍ବା ପ୍ରଶଂସା ମିଳିପାରେ। ବ୍ୟବସାୟରେ ଲାଭ ହେବାର ଯୋଗ ରହିଛି। ସେୟାର ବଜାରରେ ବିନିଯୋଗ କରିବା ପାଇଁ ଭଲ ସମୟ ଅଛି, କିନ୍ତୁ ବିନିଯୋଗ କରିବା ପୂର୍ବରୁ ପୂର୍ଣ୍ଣାଙ୍ଗପୂର୍ଣ୍ଣ ଅନୁସନ୍ଧାନ କରନ୍ତୁ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ଉନ୍ନତି ମିଳିବାକୁ ଯାଉଛି। ପରିବାରର ପରିବେଶ ସୁଖଦ ରହିବ। ଆପଣଙ୍କ ଆସୁଥିବା ସମୟ ବହୁତ ଭଲ ହେବାକୁ ଯାଉଛି। ସୁଖ ଶାନ୍ତି ସ୍ତରରେ ବୃଦ୍ଧି ଘଟିବ। ବ୍ୟବସାୟରେ ମନ ମୁତାବକ ସଫଳତା ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ। ଆପଣଙ୍କ ଜୀବନରେ ସମସ୍ତ ଦୁଃଖ ଯନ୍ତ୍ରଣା ସମାପ୍ତ ହୋଇଯିବ। ଧାର୍ମିକ ପୁସ୍ତକ ଅଧ୍ୟୟନ ଆପଣଙ୍କ ବୃଦ୍ଧି ପାଇବ। ଯେଉଁ 4ଟି ଭାଗ୍ୟଶାଳୀ ରାଶି ବିଷୟରେ ଆମେ ଆଲୋଚନା କରୁଛୁ ସେଗୁଡ଼ିକ ହେଲା ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି ଏବଂ ବୃଷ ରାଶି। ବନ୍ଧୁଗଣ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଭକ୍ତିରେ ଥରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ମା ଲକ୍ଷ୍ମୀଙ୍କ କୃପା ହେଲେ ଆପଣଙ୍କର ସବୁ ଦୁଃଖ କଷ୍ଟ ଦୂର ହେଇଯିବ।